ଦେବ ଅଧୁରେ ଦିଶୁଛି ଏ ଆଶ୍ରମ କାହାର ମୋର ମନ ହୁଏ ଏ ଆଶ୍ରମ କେହି ନାହାନ୍ତି ଋଷି ଶ୍ରୀହୀନ ପଡ଼ିଛି ଆଶ୍ରମ ହଁ ଥିଲେ ମହର୍ଷି ଗୌତମ ଋଷି ଏ ଆଶ୍ରମ ଅହଲ୍ୟାକୁ ତେଜି ଏ ଆଶ୍ରମ ଅହଲ୍ୟାକୁ ତେଜି ଗୁରୁଙ୍କ ପତ୍ନୀ ଅହଲ୍ୟାକୁ ଅଭିଶାପ ଦେଇ ଚାଲିଗଲେ ନିଜେ ହିମାଳୟ କି ହେତୁ କି ହେତୁ ଅହଲ୍ୟା ସହ ତେଜିଗଲେ ନିଜେ ହିମାଳୟ ଗୁରୁଙ୍କ ପତ୍ନୀ ଅହଲ୍ୟା ଥିଲେ ରୂପବତୀ ଦିନେ ଋଷି ଆଶ୍ରମରେ ନଥିବା ସମୟ ଅହଲ୍ୟାକୁ ଦେଖି ଇନ୍ଦ୍ର ହେଲେ ରୂପମୁଗ୍ଧ ଗୁରୁ ପତ୍ନୀ ନ କରି ବିଚାର ନଷ୍ଟ କଲେ ଅହଲ୍ୟା ସତୀତ ତପସ୍ୟାରୁ ଆଶ୍ରମକୁ ଫେରିଲେ ମହତୀ ଶୃଙ୍ଗାର ଲକ୍ଷଣ ଦେଖିଲେ ଅହଲ୍ୟା ସଚିତ ପୁରନ୍ଦର ଦେଲା ବିଷାପ ହୋଇ ମହାକ୍ରୋଧ ସହସ୍ର ଧ୍ୱନି ଧାରଣ କଲେ ବାସବ ଆଉ ନିଜ ପତ୍ନୀ ଅହଲ୍ୟାକୁ ଦେଲା ବିଷାପ ଶରୀର ଯଥା ପାଲଟିଲା ନିର୍ଜୀବ ପାଷାଣ ତାପରେ ତାପରେ କ'ଣ ହେଲା ଗୁରୁଦେବ ଋଷିଙ୍କ ଚରଣ ଧରି କେତେ ଅନୁନୟ କରିଲେ ଅହଲ୍ୟା କିନ୍ତୁ ଋଷି ଶାପ ନହେଲା ଖଣ୍ଡନ କହିଥିଲେ ଏତିକି ମାତ୍ର ଜନମିବେ ରାମଚନ୍ଦ୍ର ଦଶରଥ କରେ ଋଷିଙ୍କ ସଙ୍ଗେ ମନେ କରୁଥିବ ଭ୍ରମଣ ସେ ସମୟ ଶ୍ରୀରାମଙ୍କ ପାଦ ସ୍ପର୍ଶରେ ହୋଇବ ଶାପବର୍ତ୍ତନ ସେଦିନ ଶରୀରତା ପାଲଟିଲା ନିର୍ଜୀବ ପାଷାଣ ଏଇ ସେଇ ପାଷାଣୀ ଅହଲ୍ୟା ଶୁଣି ଏଇ ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ମୋର ଏଇ ସେଇ ଚିକ୍କଣ ପ୍ରସ୍ତାର ଗୁରୁଦେବ ଏଇ ସେଇ ପାଷାଣୀ ଅହଲ୍ୟା ଗୁରୁଦେବ ଋଷି ଶାପେ ଆମରା
ଆଜି ତମ ପାଦ ପାପ ଜନ୍ମ ଉଧାରିଲ ମୋତେ ପାପ କ୍ଷୟ ହୁଏ ଦେଖି ତରୁପ ମାଧୁରୀ ଯୁଗ ଯୁଗ ଧରି ଖୋଜେ ତୋ ଚରଣ ତୁମ ଗୌତମଙ୍କ ପାଶେ ଯାଅ, ତାଙ୍କ ସେବା ସୁପୁସାରେ ଢାଳି ଦିଅ ମନ। ହଁ, ମାସି ଗୌତମଙ୍କ ପାଖେ ଜଣାଇବ ପ୍ରଣାମ ଆମ୍ଭର। ପ୍ରଣାମ ପ୍ରଭୁ।
ଲକ୍ଷ୍ମଣ, ଅତିକ୍ରମ କରି ଏହି ନଦୀ ପାର ହୋଇଥିବା ଆମେ ଏମିତି ଥିଲେ ନଗରେ ଜନଙ୍କ ମହସିଂହ ରାଜ ଦରବାର, ସେଠାରେ ଦେଖିବା ଆମ୍ଭେ ସୀତା ସ୍ୱୟଂବର। ତେବେ ଆସ ମୋର ସଙ୍ଗେ।